ଦେଖନ୍ତୁ, ଜାନୁଆରୀ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ସର୍ଭେ ସରିଯିବ। 30 ତାରିଖ ସୁଦ୍ଧା ରିପୋର୍ଟ, ଆଜି ଅଛି ବୋଧେ 30 ତାରିଖ, ଆଜି 30 ତାରିଖ ସୁଦ୍ଧା ପ୍ରାୟ ଫିଲ୍ଡ ରିପୋର୍ଟ ସର୍ଭେ ସରିଯିବ। ଏକାଥରେ ମିଳିବ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି। କେଉଁମାନଙ୍କୁ ମିଳିବ ଏବଂ କିପରି ମିଳିବ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ପାଇନାହାନ୍ତି, ଯେଉଁମାନେ ପାଇନାହାନ୍ତି ସେମାନେ ଖୁବ୍ ଶୀଘ୍ର ପାଇଯିବେ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ସେ କହିଛନ୍ତି, ଯେଉଁମାନେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଜାନୁଆରୀ 14ରୁ ଜାନୁଆରୀ 20 ମଧ୍ୟରେ ପାଇଯିବେ। ଯେଉଁମାନଙ୍କ ଖାତାକୁ 1 ଟଙ୍କା ଲେଖା ଯିବ, ସେମାନେ ପ୍ରଥମେ ପର୍ଯ୍ୟାୟର ଚତୁର୍ଥ କିସ୍ତି ପାଇବେ ଏବଂ ଯେଉଁମାନେ ପାଇବାରୁ ବଞ୍ଚିତ ହେବେ, ସେମାନେ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଯାଇ ଚେକ୍ ଇନ୍ କରିପାରିବେ, କାରଣ ତାଙ୍କର ଲଗ୍ ଆଉଟ୍ ହୋଇଯାଇଥିଲେ ଲଗ୍ ଇନ୍ କରିପାରିବେ। ଆପଣଙ୍କର ଲଗ୍ ଆଉଟ୍ କିମ୍ବା ଲଗ୍ ଇନ୍ ଅଛି କି ନାହିଁ ଦେଖିବା ଚାଲନ୍ତୁ। ବର୍ତ୍ତମାନ ଆପଣ ଗୁଗୁଲକୁ ଆସିବେ। ଗୁଗୁଲକୁ ଆସି ଆପଣ ସର୍ଚ୍ଚ କ'ଣ କରିବେ ନା ସୁଭଦ୍ରା ଯୋଜନା ପୋର୍ଟାଲ, ସୁଭଦ୍ରା ଯୋଜନା ପୋର୍ଟାଲ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଛନ୍ତି, ଏଠି ଆସିବ ପ୍ରଥମେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଉପରେ କ୍ଲିକ୍ କରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ ହୋମ୍ ପେଜ୍ ଆସିଯିବ। ହୋମ୍ ପେଜ୍ ଆସିଗଲା ପରେ ଏଠି ଦେଖିବେ, ଏଠି ଆସିବ ସୁଭଦ୍ରା। ସୁଭଦ୍ରା ଏପରି ଇଣ୍ଟରଫେସ୍ ଆସିବ। ଏପରି ଇଣ୍ଟରଫେସ୍ ଆସିଲେ ଆପଣ ସେ ସୁଭଦ୍ରା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ବର୍ତ୍ତମାନ ଆସିବ, ଦେଖନ୍ତୁ, ଏଠି ଅଧିକାରୀ ଲଗଇନ୍ ଅଛି ଆଉ ଆବେଦନ ସ୍ଥିତି ଅଛି ପୁରା ଉପରେ ସେଇ ଦେଖନ୍ତୁ। ଆହୁରି ଆପଣ ଯଦି ପାଇନାହାନ୍ତି, ତାହେଲେ ହେଲ୍ପଲାଇନ୍ ନମ୍ବରରେ 14ରେ ଆପଣ କଲ୍ କରିପାରିବେ। କ'ଣ ଲଗ୍ ଆଉଟ୍ କିମ୍ବା ଲଗ୍ ଇନ୍ ଅଛି ଆପଣ ଜାଣିବା ପାଇଁ ଏଠି ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲେ ଆପଣଙ୍କୁ ଆସିବ, ଦେଖନ୍ତୁ, ଦେଖିବେ, ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଆସିବ। ଆଧାର କାର୍ଡ଼ ନମ୍ବର ଦେବେ ଆଉ ଓଟିପି ଦେବେ। ଦେଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର କ'ଣ ହୋଇଛି, ମାନେ ଲଗ୍ ଆଉଟ୍ କିମ୍ବା ଲଗ୍ ଇନ୍ ଅଛି, ଆପଣ ଜାଣିପାରିବେ। ଏପରି ଦେଖନ୍ତୁ, ଯଦି ଆପଣ ଯେଉଁମାନଙ୍କର ଲଗ୍ ଆଉଟ୍ ହୋଇଯାଇଛି, ଲଗ୍ ଇନ୍ କରିବା ପାଇଁ ଚାହୁଁଥିଲେ ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇ ଲଗ୍ଇନ୍ କରିପାରିବେ ଏବଂ ଲଗ୍ଇନ୍ କରି ଆପଣଙ୍କର ସ୍ଥିତି ବିଷୟରେ ଜାଣନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମାର୍ଚ୍ଚ 8 ତାରିଖ ସୁଦ୍ଧା ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ଯେଉଁମାନେ କୌଣସି କାରଣରୁ ବଞ୍ଚିତ ହେବେ, ସେମାନେ ମାର୍ଚ୍ଚ 31 2025 ପର୍ଯ୍ୟନ୍ତ ପୋର୍ଟାଲ ଖୋଲା ରହିବ, ସେମାନେ ଫର୍ମ ଆପ୍ଲାଏ କରିପାରିବେ। ସେମାନେ ସେକେଣ୍ଡ ଫେଜ୍ ଏବଂ ଫାଷ୍ଟ ଫେଜ୍ ଦୁଇଟି କିସ୍ତି ଏକାଥରେ ମିଳିବ, କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।